ସୁନ୍ଦରଗଡ଼ ଜିଲ୍ଲା ରାଜଗାମପୁର ବ୍ଲକ ଲାଇନ ମୌଜାରେ ବରପାଲି ରୁଗୁଡ଼ିଟୋଲି ଗାଁ ଅଛି। ଏହି ଗାଁକୁ ତିନି ତିନିଟା ସ୍ପଞ୍ଜ ଆଇରନ୍ ଘେରି ରହିଛି। ସେଗୁଡ଼ିକ ହେଲେ ସୁରଜ ପ୍ରାଇଭେଟ ଲିମିଟେଡ଼ ସ୍ପଞ୍ଜ ଆଇରନ୍, ସ୍କେନ୍ ପ୍ରାଇଭେଟ ଲିମିଟେଡ଼ ଏବଂ TRC ପ୍ରାଇଭେଟ ଲିମିଟେଡ଼। ଏହି କମ୍ପାନୀ ଦ୍ୱାରା ବାହାରୁଥିବା ପ୍ରଦୂଷଣ ଯୋଗୁଁ ଜ୍ୟୋତିଷ କେରକେଟା ସହିତ ଗାଁର ସମସ୍ତଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ଆମର ସେ ସୁରଜ ପଟନାୟକ ଯେଉଁ ଗୋଟେ ଅଛି ସେଠାରେ ଆମର ସରକାରୀ ଗୋଟେ ପୋଖରୀ ଅଛି। ସରକାରୀ ପୋଖରୀରେ ମାନେ ଆମେ କି ଆମର ପାଣି ଏତିକି ରହୁଥିଲା ଯେ ଆମର ସେଠି ମାନେ କି ବହୁତ ପାଣି ଆଉ ପାଣି ଶୁଖୁନଥିଲା। ପ୍ରତି ବର୍ଷ ମାନେ ସେଠି ଆମେ ଗାଧୋଇବା ସବୁ କାମ ଗାଈ ଛେଳି ପାଣି ପିଇବା ସବୁ ସେଠି ହେଉଥିଲା, କିନ୍ତୁ ଏଇ ବର୍ଷ ପାଣି ଶୁଖିଗଲା। କାହିଁକି ଶୁଖିଲାନି, ସେ ସୁରଜ ପଟନାୟକ ଯେଉଁ ଅଛି ଏତେ ଗଭୀର ମାନେ ପୋଖରୀଟା ଖୋଲିଦେଲା ଯେ ସେ ସବୁ ପାଣି ସେଆଡ଼େ ଟାଣିଦେଲା। ଆପଣଙ୍କର ଏମିତି ହେଉଛି ନା ଅନ୍ୟମାନେ ବି ଏମିତି କ୍ଷତି? ସମସ୍ତଙ୍କର ଏଇଟା ତ ଏବେ ଖରାଟିଏ ପଡ଼ିଛି ବୋଲେ ଧାନ ବିଲରେ ବି ଦେଖିଲା ବେଳକୁ ସବୁ କଲା, ଧାନକୁ ଯିଏ କାଟିବ ସେ ନାକରେ ବି କଲା, ମୁହଁ ସବୁ କଲା ହେଇଯିବ। ଜମିରେ ଧାନ ଫସଲ ଠିକ୍ରେ ହେଉନାହିଁ। ପ୍ଲାଣ୍ଟ ଭିତରେ ଗଭୀର ବୋରୱେଲ୍ ଓ ପୋଖରୀ ଥିବାରୁ ଗାଁର ପୋଖରୀ ଓ କୂଅ ଶୁଖିଯାଉଛି। ପାନୀୟ ଜଳ ପାଇଁ ଅନେକ ଗାଁ ଦୁଃଖ ଭୋଗିବାକୁ ପଡ଼ୁଛି, କିନ୍ତୁ ପ୍ଲାଣ୍ଟ ଭିତରେ ପ୍ରଚୁର ପାଣି ରହିଛି। ପବନ ଆସିଲେ ଘରେ ଖାଦ୍ୟରେ ବି ବିଷାକ୍ତ ଗୁଣ୍ଡ ପଡ଼ୁଛି, ଧଳା ବଳଦ ବି କଳା ଦେଖାଯାଉଛି। କମ୍ପାନୀ ଆରମ୍ଭ ହେଲା ବେଳେ ଗ୍ରାମର ପାଞ୍ଚ ଲୋକଙ୍କୁ TB ରୋଗ ଧରିଥିଲା, ସେଥିରୁ ଦୁଇ ଜଣ ମରିଲେଣି, ତିନି ଜଣ ସୁସ୍ଥ ଅଛନ୍ତି। ସରକାର ପକ୍ଷ କଥା ଯିବ ଯିଏ କହିବ ତାକୁ ତ କମ୍ପାନୀବାଲା ଦିନେ ଆମେ ବୈଠକରେ ଡକାଇଥିଲୁ ମାଲିକ TRC କେମିକାଲ୍ର କପୁର ବାବୁ, ସେ କହିଲେ ଯେମିତି ହାୱା ଆମେ ଯେମିତି ବୈଠକରେ ବସିଛୁ କଥାବାର୍ତ୍ତା ହେଉଛୁ, ହାୱା ଯେତେବେଳେ ଆସିଲା ଦେଖାଇଲେ ଗାଁ ଲୋକ ଦେଖ ଏମିତି ଆସୁଛି, ଏବେ ଦେଖ ହାୱା ଆରାହେ କରୁଛି। ହାୱା ଆରାହେ କହିଲେ କ'ଣ ହେବ, ତା ପାଇଁ ବ୍ୟବସ୍ଥା କିଛି କରିବାର ଅଛି ନା? ତାହେଲେ କ'ଣ ଚାହୁଁଛୁ ଏବେ, ଇଏ ପ୍ଲାନ୍ ଥିବା କଥା କି ନଥିବା କଥା? ନଥିବା କଥା ମୁଁ ତ ସେମିତି ଚାହୁଁଛି, କିନ୍ତୁ ଏବେ ଆଉ ପୁରା ବଢି ବଢି ଯାଉଛି, ବଡ଼ ବଡ଼ କରିଯାଉଛନ୍ତି। ତେଣୁ ଭିଡ଼ିଓ ଦେଖୁଥିବା ସବୁ ଦର୍ଶକଙ୍କୁ ମୁଁ ଏ ଅନୁରୋଧ କରୁଛି ଯେ ଜିଲ୍ଲା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଧିକାରୀଙ୍କୁ କଲ୍ କରି ଏକ ଦାବି କରନ୍ତୁ ଯେ ଯେଉଁଦ୍ୱାରା ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆଇନ ମୁତାବିକ ବ୍ୟବସ୍ଥା କରାଯାଉ ଏବଂ ଗାଁରେ ବିକାଶ କାମ କରାଯାଉ। ମୁଁ ହାଲମୁନି କୁଆରଦାର, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।